କହିଲୁ ଆଜି ଆଜି ପ୍ରଥମାଷ୍ଟମୀ ମୋର ପରୁଆ ମୋ ପୁଅ ପରୁଆ ନୁହଁ ବୋଲୁ ତାପରେ ତା ବୋଉ ପରୁଆ ଆଉ ତା ବୋଉ ପୁରା ଜନ୍ମଦିନ ନୁହଁ ବୋଲୁ ଆଜି କେକ୍ କଟା ହବ। ଆମର ଏଇଟା କଣ ହେଇଛି ବିରି ଆଉ କାଟ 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 ଲେଟ୍ ହେଲା ଲେଟ୍ ହେଲା କାଟ ବୋଲୁ କହୁନୁ କଣ ବା କହୁନୁ ବାବୁଲୁ ତୁ କହୁନୁ ବାବୁଲୁ ଏଇ ମ୍ୟୁଜିକ୍ ହେ ଘଟଣା କେକ୍ ଆମର କଟା ହେଲା। ବାବୁଲୁ ଖାଇବ ଖଣ୍ଡେ ମୁଁ ଖାଇବି ଖଣ୍ଡେ ଆଦି ବାବୁଲା ଖାଇଲା ହେଲା ଜୋର କହ କହୁନୁ ये देखो ये दिखो क्या कर रहे हो ये देखो वो देखो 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 कितना प्यार कर रही हो देखो गाड़ी में पेट्रोल हाँ है टेंशन मत ले